ସାଗର ବେଳାର ବାଲିର ସିଜରେ ଶୋଇ ଶାମୁକା ଦେଖୁଛି ସପନ ପେଟରେ ତାର ମୁକ୍ତା ଆଉ ସେହି ମୁକ୍ତା ଏ ଦୁନିଆର ଆଲୋକ ଦେଖିବା ପାଇଁ ଆଖିରେ ତାର ସୁମାରି ସପନ ହେଲେ ସେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାକୁ ସବୁଦିନ ପାଇଁ ଏହି ସାଗର ଗର୍ଭରେ କରି ଦିଆଯାଏ ମୂଲ୍ୟହୀନ। କନ୍ୟା ଭ୍ରୂଣ ହତ୍ୟା ଆଜିର ସମାଜରେ ଏକ ବ୍ୟାଧିରେ ପରିଣତ ହୋଇଗଲାଣି। ଏଟା ହଉଛି ଏକ ସାମାଜିକ ବ୍ୟାଧି। ଏହି ଶିଶୁ କନ୍ୟାର ମୂଲ୍ୟକୁ କେହି ବୁଝନ୍ତିନି, କେହି ତାର ମୂଲ୍ୟକୁ ବୁଝନ୍ତିନି, କେହି ତାକୁ ସମ୍ମାନ ଜଣାନ୍ତିନି, କେହି ତାକୁ ଆଦର ମଧ୍ୟ କରନ୍ତିନି। ଏଇଥିପାଇଁ ଏମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସେଇଥିପାଇଁ ସମଗ୍ର ଏ ବିଶ୍ୱ ଆଜି ଧ୍ୱଂସ ହେବାର ହୟମାରମ୍ଭ ମାତ୍ର। ବିଶ୍ୱ ଧ୍ୱଂସ ହେବାର ହୟମାରମ୍ଭ। এই নারী পদ্মিনী, সাবিত্রী, দুর্গাবতী, রমা দেবী, কুন্তলা কুমারী ଆଉ ମଦର ଟେରେସା ଆଦି ଅନେକ ନାରୀ ଇତିହାସର ପ୍ରତ୍ୟେକ ପନ୍ନାରେ ସେମାନଙ୍କର ନାଁକୁ ଲିପିବଦ୍ଧ କରିଛନ୍ତି। ସେମାନେ ଅମର ହେଇଯାଇଛନ୍ତି ଏଇ ଇତିହାସ ବକ୍ଷରେ। ଏଇ ନାରୀ ପାଇଁ ସୃଷ୍ଟି ହେଇଥିଲା ମହାଭାରତ। ଆଉ ଏଇ ନାରୀ ପାଇଁ ଲେଖା ଯାଇଛି ରାମାୟଣ ପରି ମହାକାବ୍ୟ। ଆଉ ସେଇ ବ୍ରିଟିଶ ଇଂରେଜ ମାନଙ୍କର ତୋପ କମାନକୁ ଭୟ ନ କରି ଆମ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଏ ସାରା ଭାରତ ବର୍ଷରେ ଜାଳି ଦେଇଥିଲେ ସ୍ୱାଧୀନତା ସଂଗ୍ରାମର ବିପ୍ଳବର ବହ୍ନି। এই নারী যুগে ধর্ম স্থাপনা পাই তার আবির্ভাব হয়েছিল। এই নারীর আবির্ভাব মহিষা মর্দিনী মা দুর্গতি নাশিনী দুর্গে। ଆଉ ବର୍ତ୍ତମାନ ଆମ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିର ନାରୀ ସମାଜ ପାଇଁ ଗୋଟିଏ ସଦ୍ୟତମ ଉଦାହରଣ। ସେ ହେଉଛନ୍ତି ଆମ ଏ ନାରୀ ସମାଜ ପାଇଁ ଗୋଟାଏ ଉଦାହରଣ। ତେଣୁ ବୁଦ୍ଧିଜୀବୀ ମାନେ ଆସନ୍ତୁ, କନ୍ୟା ଭ୍ରୂଣ ହତ୍ୟା ଭଳି ଏକ ସାମାଜିକ ବ୍ୟାଧିରୁ ଆମେ ଦୂରେଇ ରହିବା ଏବଂ ଏ ସମାଜରେ ସମାନତାକୁ ବଜାୟ ରଖିବା। ଆମ ସମାଜରେ ସମାନତାକୁ ବଜାୟ ରଖିବା। ଆଉ ଏ ଅଖାବାହ୍ୟ
ଆରେ ଅଖା ଭାଇଆ କଣ୍ଠରେ ସମସ୍ତେ କଣ୍ଠ ମିଳାଇ କୁହ ଆରେ କନ୍ୟା ଜନ୍ମ ମହାପୁଣ୍ୟ କନ୍ୟା ଜନ୍ମ ମହାପୁଣ୍ୟ କନ୍ୟା ଜନ୍ମ ମହା